ଆଜି ସକାଳୁ ସକାଳୁ ସଜବାଜ ହେଇକି ଆମେ କୁଆଡ଼େ ବାହାରିଲୁ ସମସ୍ତେ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ତ ଆମେ ତିନି ଜଣ ଯାକ ସକାଳୁ ଏତେ ରେଡି ହେଇକି କୁଆଡ଼େ ଯାଉଛୁ, ଭିଡ଼ିଓ ସହ କଣ୍ଟିନ୍ୟୁ ଥାନ୍ତୁ, ତାହେଲେ ଜାଣିପାରିବେ। ଗୋଟେ ଜାଗାକୁ ଯେହେତୁ ବାହାରିଛୁ, ବାଇକରେ ଆଉ ତେଲ ନ ପକେଇ କଣ ଯାଇ ହବ କି? ଆଉ ସେଥିପାଇଁ ବାଇକରେ ଆଗ ତେଲ ପକେଇଦେଲୁ, ତାପରେ ପୁଣି ଆମ ଯାତ୍ରାରେ ଆମେ ଚାଲିଲୁ। ଆଉ ଏଇଟା ହଉଛି ସେଇ ଜଗତସିଂହପୁରର ଭାଇରାଲ ଭୂତକୋଠି। ଭାଇରାଲ ଭୂତକୋଠି ଦେଖିକି ତ ଆପଣମାନେ ଜାଣି ସାରିଥିବେ ଆମେ କୋଉଠିକି ଆସିଛୁ। ଆଗେ ଭୂତକୋଠି, ତାପରେ ଏଇ କୋଇଲା ଟ୍ରେନ୍। ଆଉ ଏଇ ଦିଟା ଜିନିଷ ଦେଖି ସାରିକି ଆପଣମାନେ ତ ସିଓର ଜାଣିଯିବେନି କି ଆମେ କୋଉଠିକି ଆସିଛୁ ବୋଲି। ଆଉ ହଁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ବାବା ଗୋରଖନାଥଙ୍କ ମଠରେ ପହଞ୍ଚି ଗଲୁ। ତାପରେ ଗୋଡ଼ ଧୋଇକି ଚାଲିଲୁ ମନ୍ଦିର ଭିତରକୁ। ଆଉ ହଁ ସାଙ୍ଗମାନେ, ସେଇଠି ଗୋଟେ ପୋଷ୍ଟରରେ ଲେଖା ହେଇଥିଲା କି ଭିଡ଼ିଓ ଆଉ ଫଟୋ ଉଠେଇବା ମନା ବୋଲି। ହେଲେ ସମସ୍ତଙ୍କୁ ମୁଁ ଦେଖିଲି, ସମସ୍ତେ ଫଟୋ ଭିଡ଼ିଓ ନେଉଥିଲେ। ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ବି କିଛି ଭିଡ଼ିଓ ଆଉ ଫଟୋ ନେଇ ଆସିଛି। ଆଉ ସାଙ୍ଗମାନେ, ମନ୍ଦିରରେ ଫଟୋ ଆଉ ଭିଡ଼ିଓ କିଛି ନେଇ ସାରିବା ପରେ ମୁଁ କହିଲି, ଚାଲ ଏବେ ଭୋଗ କିଣିଦବା ଆଉ ଦୀପ କିଣିଦବା, ଭୋଗ କରିକି ଦେନ୍ ଘରକୁ ପଳେଇବା। ତାପରେ ଆମେ ଭୋଗ କିଣିଲୁ, ଦୀପ କିଣିଲୁ, ଦୀପ ଜାଳିକି ଭୋଗ କରିଦେଇକି ତାପରେ ବାହାରକୁ ଆସିକି ବହୁତ ଜୋରେ ଖରା ହଉଥିଲା, ଭାବିଲୁ କି ଥଣ୍ଡା ଟିକେ ପିଇବା। ହେଲେ ଏ ଦି ଜଣ ଲସି ପିଇଲେ। ମୁଁ ଯେହେତୁ ଲସି ପିଏନି, ସେଇଥିପାଇଁ ମୋ ପାଇଁ ଆସିଥିଲା ଫ୍ରୁଟି ଆଉ ମୁଁ ଫ୍ରୁଟି ପିଇଦେଲି। ଆଉ ମୁଁ ଘର ପାଖରୁ ହିଁ ଭାବିକି ଯାଇଥିଲି କି ରାଜା ଭାଇଙ୍କ ଗୁପଚୁପ ଖାଇବି, ଯୋଉଟା କି ଗୋରେଖନାଥରେ ବହୁତ ଫେମସ। ହେଲେ ଆଉ କଣ କରିବା, ଆମର ତ ବ୍ୟାଡ ଲକ୍, କାହିଁକି ନା ସେଦିନ ରାଜା ଭାଇ ଆସିନଥିଲେ। ମଙ୍ଗଳବାର ବୁଧବାର ସେ ଆସନ୍ତିନି। ଆଉ ସେଇଥିପାଇଁ ଗୋଟେ ମଉସାଙ୍କ ପାଖରୁ ଆମେ ତିନି ଜଣ ତିନିଟା ଦହିବରା ଖାଇଥିଲୁ। ଦର୍ଶନ ସାରିକି, ଖିଆପିଆ ସାରିକି ବାହାରକୁ ଆସିଲା ପରେ ବାବୁ ଆମର କହିଲେ କି ଚାଲ ଶିଆଳି ବିଚ୍ ଯିବା, ଏଇଠୁ ଗୋଟେ ଘଣ୍ଟାର ବାଟ। ସେଇଥିପାଇଁ ଆମେ ମ୍ୟାପ୍ ମାରିକି ଚାଲିଲୁ ଶିଆଳି ବିଚ୍। ଆଉ ବାଟଟା ଏତେ ଥିଲା କି ଗୋଟେ ଘଣ୍ଟାର ସଫର ପରେ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଶିଆଳି ବିଚ୍ ପାଖରେ। ଆଉ ବିଚ୍ ପାଖରୁ ଗୋଟେ ଦୋକାନରୁ କିଛି ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଗୋଟେ ପାଣି ବୋଟଲ ନେଇକି ଚାଲିଲୁ ଆମେ ବିଚ୍ ଆଡେ। ଆଉ ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ଆସିଲି ଆଉ ନାଁଟା ବି ଫାର୍ଷ୍ଟ ଟାଇମ୍ ଶୁଣିଲି କି ଶିଆଳି ବିଚ୍। ଆଉ ଜଗତସିଂହପୁରରେ ଏମିତି ବିଚ୍ ଅଛି ବୋଲି ତ ମୁଁ ଜାଣିନଥିଲି। ଆଉ ଆପଣମାନେ ଏଠିକି ଆସିଛନ୍ତି କି ନାହିଁ, ମତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସେଇଠି କିଛି ଫଟୋ ଆଉ ଭିଡ଼ିଓ ନେଲୁ, ବହୁତ ସାରା ଫଟୋ ଭିଡ଼ିଓ ନେଇଛୁ। ଯେହେତୁ ବିଚ୍ରେ ବହୁତ ଖରା ହଉଥିଲା, ସେଇଥିପାଇଁ ଟିକେ ଛାଇ ଜାଗାକୁ ଆସିକି ଠିଆ ହେଲୁ। ଆଉ ଏଇଠି ଏଇ ବାବୁ ଆମର କଣ କହୁଛନ୍ତି, ସେଇଟା ମୁଁ ଆର ନେକ୍ସଟ ଭିଡ଼ିଓରେ ଆଣିବି, ଆପଣମାନେ ନିହାତି ଶୁଣିବେ। ତ ବିଚ୍ରେ ଏମିତି କିଛି ମଜାମସ୍ତି କରିକି ବାଟରେ ଟିକେ ଲସି ପିଇଲୁ, ଦେନ୍ ଆମେ ଘରକୁ ପଳେଇ ଆସିଲୁ। ରହିଲି ସାଙ୍ଗମାନେ, ଦେଖା ହବା ଗୋଟେ ନେକ୍ସଟ ବ୍ୟୁଟିଫୁଲ ବ୍ଲଗରେ। ବାଏ।